ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ନାମ କ'ଣ? Option A Prashant Nanda, option B Parvati Ghosh, option C Sabyasachi Mohapatra ବା ଅପସନ୍ ଡି ଅମିୟ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଶାନ୍ତ ନନ୍ଦ। 1979 ମସିହାରେ ରାଜଶ୍ରୀ ପ୍ରଡକ୍ସନ୍ ଦ୍ୱାରା ନିର୍ମାଣ କରାଯାଇଥିବା ନେଇଆ ନାମକ ହିନ୍ଦୀ ଚଳଚ୍ଚିତ୍ରରେ ପ୍ରଥମ ଓଡ଼ିଆ ଭାବରେ ପ୍ରଶାନ୍ତ ନନ୍ଦ ନିର୍ଦ୍ଦେଶନା। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଅମ୍ପାୟାରଙ୍କର ନାମ କ'ଣ? ଅପସନ୍ ଏ ବିଭୁଦତ୍ତ କର, ଅପସନ୍ ବି ଦୁର୍ଗାଦତ୍ତ ଦାସ, ଅପସନ୍ ସି ସୁବ୍ରତ ଦାସ ବା ଅପସନ୍ ଡି ଅରୁଣ କୁମାର ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁବ୍ରତ ଦାସ। ସୁବ୍ରତ ଦାସ ପ୍ରଥମ ଓଡ଼ିଆ ଭାବରେ 2010 ମସିହାରେ ବିଶାଖାପାଟଣା କ୍ରିକେଟ ଷ୍ଟାଡିୟମରେ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯାଉଥିବା ଖେଳର ଅମ୍ପାୟାରିଂ କରିଥିଲେ। ପ୍ରଥମ ଓଡ଼ିଆ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତାଙ୍କ ନାମ କ'ଣ? Option A Godabarish Mishra, option B Gopinath Mohanty, option C Kanhucharan Mohanty ବା ଅପସନ୍ ଡି ନୀଳକଣ୍ଠ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି 1955 ମସିହାରେ ନିଜର ଉପନ୍ୟାସ ଅମୃତର ସନ୍ତାନ ପାଇଁ ପ୍ରଥମ ଓଡ଼ିଆ ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ, ଅପସନ୍ ବି ଜ୍ୟେଷ୍ଠ, ଅପସନ୍ ସି ଆଷାଢ଼ ବା ଅପସନ୍ ଡି ଶ୍ରାବଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଷାଢ଼। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Cuttack, option C Sambalpur ବା ଅପସନ୍ ଡି ନୟାଗଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କଟକ ଜିଲ୍ଲାରେ ଥିବା ବିଦ୍ୟାଧରପୁରଠାରେ ଅବସ୍ଥିତ। ଯାଜ୍ଞସେନୀ ପୁସ୍ତକର ରଚୟିତା କିଏ? Option A Sachi Routray, option B Gopinath Mohanty, option C Manoj Das ବା ଅପସନ୍ ଡି ପ୍ରତିଭା ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରତିଭା ରାୟ। ଯାଜ୍ଞସେନୀ ପୁସ୍ତକ ପ୍ରତିଭା ରାୟ ରଚନା କରିଥିଲେ, ଯେଉଁଥିପାଇଁ କି ମଧ୍ୟ 2011 ମସିହାରେ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? Option A Deomali, option B Mahendragiri, option C Gandhamardan ବା ଅପସନ୍ ଡି ଚନ୍ଦ୍ରଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେଓମାଳି। ପୂର୍ବଘାଟ ପର୍ବତମାଳାରେ ଅବସ୍ଥିତ ତଥା ଓଡ଼ିଶାର କୋରାପୁଟ ଜିଲ୍ଲାରେ ଥିବା ଦେଓମାଳି ପର୍ବତ ଶୃଙ୍ଗଟି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଅଟେ। ଓଡ଼ିଶାର ଗଭୀରତମ ନଦୀ ଗଣ୍ଡର ନାମ କ'ଣ? Option A Kanmunda, option B Barehipani, option C Satkosia ଗଣ୍ଡ ବା ଅପସନ୍ ଡି ହୀରାକୁଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାତକୋଶିଆ ଗଣ୍ଡ। ଓଡ଼ିଶାର ଟିକରପଡ଼ା ନାମକ ସ୍ଥାନରେ ଥିବା ତଥା ମହାନଦୀରେ ଅବସ୍ଥିତ ସାତକୋଶିଆ ଗଣ୍ଡ ଓଡ଼ିଶାର ଗଭୀରତମ ନଦୀଗଣ୍ଡ ଅଟେ। ନିମ୍ନଲିଖିତ କେଉଁ ପୁସ୍ତକଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ଏକ ପୁସ୍ତକର ନାମ ନୁହେଁ? Option A Dharmapada, option B Tapaswini, option C କାରା କବିତା ବା ଅପସନ୍ ଡି ବନ୍ଦୀର ଆତ୍ମକଥା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତପସ୍ୱିନୀ। ତପସ୍ୱିନୀ ପୁସ୍ତକଟି ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ଏକ ପୁସ୍ତକ ଅଟେ। ଧାମରା ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, option B Ganjam, option C Puri ବା ଅପସନ୍ ଡି ଭଦ୍ରକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭଦ୍ରକ। ଧାମରା ବନ୍ଦରଟି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଅବସ୍ଥିତ।